हेलो हाय नमस्कार एवरीवन, जय जगन्नाथ। वेलकम बैक माय चैनल मैडमिक लाइफस्टाइल। तो देखंतु आमे आज आसीछु हम गां पाख गोपाल प्रसाद यात्रा होउछि, गिरी गोवर्धन पूजा होउछि। तो आमे आसीछु बुली। वीडियो केमती लागिला, वीडियो देखि सारबा परे कमेंट करिवे और वीडियोटा को लास्ट पर्यंत देखंतु। बहुत किछि मजा अछि, टिके नटखट टिके नटखट सब अछि। ଆପଣ ମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ଯିବି, ମୋ ଚ୍ୟାନେଲ ବି ଆଗକୁ ଗ୍ରୋ କରିବ। ତ ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ସାଙ୍ଗରେ ଅଛନ୍ତି ଭାଇରାଲ ସୀତା ଲିପି। ଲିପି ଲୁଚି ପଳାଉଛନ୍ତି ଏପଟେ ଅନୁନୁ। ହଁ ମୋର କଣ କହୁନୁ, କଣ କହିବୁ? ସମସ୍ତଙ୍କୁ ମୋର ନମସ୍କାର। ଛୋଟ ବଡ଼ ମୋର ହାତିକି ହାତି ଅଭିନନ୍ଦନ। ଆମେ ଆଜି ଏଇଟା କହୁଛି ରବିମା ଧରୁଛୁ, ସିଆଡେ ତଳେ ଦେଖାଲାଣି, ତଳେ ଦିଶୁ ଦେଖୁନୁ
ଆମେ ଏବେ ଘରକୁ ଯାଉଛୁ, ଖାଇ ପିଇକି ଶୋଇବୁ, ଆପଣମାନେ ବି ଶୋଇପଡ଼ନ୍ତୁ। ଟାଟା ବାଏ ବାଏ।